ସୀମାନ୍ତ ଅଞ୍ଚଳରେ ଅପହଞ୍ଚ ସରକାରୀ ସେବା। 3 କିଲୋମିଟର ଗଲେ ହିଁ ମିଳେ ପିଇବା ପାଣି। ପାଠ ପଢ଼ିବାକୁ ପିଲାଙ୍କୁ ଯିବାକୁ ପଡୁଛି 4 କିଲୋମିଟର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକର କାକରପାଣି ଗାଁର। ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଉଁଛନ୍ତି ଲୋକେ। ଗାଁକୁ ଯିବାକୁ ରହିଛି ଏଇ ମାଟି ରାସ୍ତା। ଗାଁରେ ହାଇବାସ୍କ ଲାଇଟ୍ ଲାଗିଛି ହେଲେ ବିଜୁଳି ନାହିଁ। ପିଲା ପାଠ ପଢ଼ିବାକୁ ଯାଉଛନ୍ତି 3 କିଲୋମିଟର ଦୂର କଳମଙ୍ଗ। ଗାଁରେ ପ୍ରାଥମିକ ସ୍କୁଲ ଥିଲେ ବି ଶିକ୍ଷକ ଆସୁନାହାନ୍ତି। ସରକାରୀ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ଅଧା ଲୋକଙ୍କର ନାହିଁ। ଦେହ ଖରାପ ହେଲେ ଚେରମୂଳି ଝଡ଼ାଫୁଙ୍କା ଉପରେ ନିର୍ଭର କରନ୍ତି ଗାଁ ଲୋକେ। କାକରପାଣି ଗାଁରେ ଲାଇନ୍ ନାହିଁ, ବିଜୁଳି ନାହିଁ, ତଥାପି ମଧ୍ୟ ଆମେ ହାଇମାକ୍ସ ସେଠି ଦେଇଛୁ। ହାଇମାକ୍ସ ଯାହାଫଳରେ ଜଳୁ ନାହିଁ କି ଲାଇନ୍ ନାହିଁ ସେଠି, ଏ ନେଇ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଘେରାଉ ମଧ୍ୟ କରୁଛୁ ଏବଂ ବ୍ଲକ ପ୍ରଶାସନକୁ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ, ତା ସତ୍ତ୍ୱେ ବି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏହାକୁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। କିଛି ନାହିଁ ଆଜ୍ଞା, କିଛି ନାହିଁ ନା। ଏଠାରେ କୌଣସି କମ୍ପାନୀ କିଛି କଥା ଶୁଣୁଛି ନା, ସରକାର କିଛି କଥା ଶୁଣୁଛି ନା, ଏହାକୁ ପ୍ରଶାସନ କେବେ ଦେଖିଛନ୍ତି? ଏମାନେ ଆଜ୍ଞା ବହୁତ ଅଭିଯୋଗ କରୁଛି, ମାନେ କୋଟି କୋଟି ଟଙ୍କା ଯାଉଛି ଆଜ୍ଞା। ଆପଣ ଦେଖନ୍ତୁ ଗାଡ଼ି କେତେ ଚାଲିଛି। ଏଇ ଏଇଭଳିଆ ରାସ୍ତାରେ ପିଲାମାନେ ଏଠି ପାଠ ପଢ଼ିପାରୁନାହାନ୍ତି ଆଜ୍ଞା। ମାଷ୍ଟର ମାନେ ଠିକସେ ଆସୁନାହାନ୍ତି, ସ୍କୁଲ ଖୋଲୁନାହାନ୍ତି। ପାଠ ପଢ଼ି ଯାଉଛୁ କେଉଁଠିକି? ମାଲଦା। କେତେ ଦୂର ପଠୁ? ଦୂରିଆ ହେବ 4 କିଲୋମିଟର। କେମିତି ଯାଉଛ? ଚାଲି ଚାଲି। ଭୟ ଲାଗୁନାହିଁ? ଏ ଜଙ୍ଗଲ ଏରିଆ, ଏ ଯେଉଁ ରାସ୍ତା ଯେଉଁ ହେଇଛି, ଗାଡ଼ି ଚାଲୁଛି, ଭୟ ଲାଗୁନାହିଁ? ଡର ଲାଗୁଛି। ଡର ଲାଗୁଛି? ହଁ। ହେଲେ ବି ସ୍କୁଲ ଯାଉଛ? ହଁ। କେତେ ପିଲା ଏଠୁ ସ୍କୁଲ ଯାଉଛ? ଯାଉଛୁ ଏମିତି କଡ଼ିଆ ତୁରିଷ୍ଟ କେତେ। ଖଣି ଖାଦାନ ଭରା ମାଲଦା ପଞ୍ଚାୟତର କାକରପଣି ଗାଁରେ ଦୁଃସ୍ଥିତିରେ ଲୋକେ। କେବଳ ଭୋଟ ବେଳେ ଲୋକଙ୍କୁ ଲୋଭନୀୟ ପ୍ରତିଶ୍ରୁତି ମିଳିଥାଏ, ପରେ କେବେ ନେତା କି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼େନି ଏଠାରେ। ପାଣି ଅସୁବିଧା ହେଉଛି, ନଦୀରୁ ଚାରାଇ ଉଠିକି ପାଣି ଆଣୁଛନ୍ତି, ଆଉ ସେଇଟା ହେଉଛି ସବୁକୁ ସୁବିଧା କରିବା ଆପଣ ଚେଷ୍ଟା କରନ୍ତୁ। ଆଉ କାହିଁକି ଆମର ହେଲାନି 15 ବର୍ଷ 20 ବର୍ଷ ଏମିତି ଆମେ ରହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଗରିବଙ୍କ ଉତ୍ଥାନ ପାଇଁ ଖର୍ଚ୍ଚ ହେଉଛି ପ୍ରଚୁର ପରିମାଣରେ ଖଣିଜ ପାଣ୍ଠି, ହେଲେ କାକରପାଣିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପାଣି ଭଳି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଗରିବଙ୍କ ସ୍ଥିତି ଯେମିତିକୁ ସେମିତି। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।